ମିଥୁନ ବ୍ଲଗ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିଛି, ତ ଆପଣମାନଙ୍କର ଟିକେ ସପୋର୍ଟ ଦରକାର, ସହଯୋଗ ଦରକାର। ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଏ ମୋର ଯଥେଷ୍ଟ ପ୍ରକାର ବିଶ୍ୱାସ ଅଛି ଆଉ ଭରସା ଅଛି ଆପଣମାନଙ୍କ ଉପରେ। ଆପଣମାନେ ଲାଇକ୍ ଆଉ ଏବଂ କମେଣ୍ଟ ଆଉ ସବସ୍କ୍ରାଇବ୍ କଲେ ମୁଁ ଚିରକୃତ ହିଁ ରହିବି। ମୋ ଭିଡ଼ିଓ ବନେଇବାର ତାତ୍ପର୍ଯ୍ୟ ଏଇଆ ଯେ ଆପଣମାନଙ୍କୁ ଏହି କଥାଟି କହୁଛି ଯେ ଆମେ ସାଧାରଣ ଡ୍ରାଇଭରଟେ, ଆମେ କାହାକୁ ଡିପେଣ୍ଡ କରୁଛୁ? ଆମେ ଗୋଟେ ଗାଡ଼ି ଚଲେଇଲା ବେଳେ ତ ଆମେ କାହାକୁ ଡିପେଣ୍ଡ କରୁ? ଆମ ମାଲିକକୁ। ଆମେ ମାଲିକକୁ ଡିପେଣ୍ଡ କରୁଛୁ। ଆମେ ମାସ ଯାକ ଖଟିଲୁ, ବାବୁ ଆପଣ ପଇସା ଦିଅନ୍ତୁ, ଆମେ ଘରକୁ ପଠେଇବୁ। ମାଲିକ କ'ଣ କହନ୍ତି? ଆଜି ମୋର ବିଲ୍ ମିଳିନି, କାଲି ମୋର ବିଲ୍ ମିଳିବ ତ କାଲି ଆପଣଙ୍କୁ ଦେଇଦେବି। ଏମିତି ଚୋର ମାଲିକ ପାଖରେ କାମ କରନ୍ତୁନି, ଆଉ ଏମିତି ମାଲିକ ପାଖରେ କଦାପି ଡ୍ୟୁଟି କରନ୍ତୁନି। ଗୋଟିଏ ମାସ ଦେଖନ୍ତୁ, ଦ୍ୱିତୀୟ ମାସରେ ଆପଣ ଗାଡ଼ି ଚଲାନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କୁ ପଇସାଟିଏ ନ ମିଳୁଛି। ଏମିତି ଚୁତିଆ ମାଲିକ ଅଛନ୍ତି, ବହୁତ ଅଛନ୍ତି। ଆଜିକା ଡେଟ୍ରେ ଇଏ ଓଡ଼ିଶାରେ ବହୁତ ମାଲିକ ଏମିତି ଅଛନ୍ତି, ଆଉ ବହୁତ ଭଲ ମାଲିକ ବି ଅଛନ୍ତି। ଯେ ନାହିଁ ଯେ ମୁଁ ସବୁ ଡ୍ରାଇଭର ମାଲିକଙ୍କୁ କହୁଛି ଏ କଥାଟି। ଯେଉଁମାନେ ପଇସା ନ ଦେଇକି ଡ୍ରାଇଭରମାନଙ୍କୁ ଖଟଉଛନ୍ତି, ତାଙ୍କୁ ହଜାର ବାର ଡକେଇ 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 ପଇସା ଦେଉନାହାନ୍ତି, ଏ ଭିଡ଼ିଓଟି ଖାଲି ତାଙ୍କରି ପାଇଁ। ଆପଣମାନେ ଯଦି ଯଦି ଗୋଟେ ଡ୍ରାଇଭରକୁ କିମ୍ବା ନିଜେ ଗୋଟେ ଗାଡ଼ି କରିଥିବେ, ଯଦି ଗୋଟେ ଡ୍ରାଇଭର ଆଣିକି ତାକୁ ନେଇକି ଆପଣ ଆପଣଙ୍କ ବିଜନେସ୍ରେ କାମ କରେଇଲେ, ଯଦି ନ ଦେଇପାରିବେ ପଇସା ତ ଆପଣ ବିଜନେସ୍ କାହିଁକି କରୁଛନ୍ତି? ତାଙ୍କୁ ହିସାବ ପତ୍ର କରିକି ଦେଇ ଦିଅନ୍ତୁ ନା। ତା ନ କରି ଆପଣଙ୍କର ଚପଲ ଘୁରିଯିବ। ପଇସା ମାଗୁ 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 ଆପଣ ଲାଇଫ୍ ବି ଦରକାର ପଡ଼ିଲେ କଟିଯିବ। ଲାଷ୍ଟରେ କ'ଣ କରିବେ? ପଇସା ଦେବେନି, ଛାଡ଼ିକି ପଳେଇ ଆସିବେ। ଯେଉଁ ମାସେ 2 ମାସେ 3 ମାସେ ଖଟିଥିବେ ଯେଉଁ ମାଲିକ ପାଖରେ, ଯେଉଁ 5,000 ହଉ, 10,000 ହଉ, 20,000 ହଉ, ଯେଉଁ ତାକୁ ଛାଡ଼ି ଦେଇ ପଳେଇ ଆସିଲେ ଆପଣଙ୍କ ପରିବାରର ଯେଉଁ ଲୁହଟେ ପଡ଼ିବ, ସେ ମାଲିକ ବଞ୍ଚିବ ତ? ତମେ ସବୁ ମାଲିକ ହେଇଯାଇଛ। ମାଲିକ ହେବାର ଯୋଗ୍ୟତା ଜାଣିଛନ୍ତି? ମାଲିକ ଯିଏ ମାଲିକ, ସବକା ମାଲିକ ଏକ, ସିଏ ହିଁ ଗୋଟିଏ ମାଲିକ। ଦ୍ୱିତୀୟ ମାଲିକ ହେଉଛି ଯାହାକି ଆମେ ଯେଉଁଠୁ କର୍ମ କରିଥାଉ ଯାହା ପାଖରେ, ସିଏ ହେଉଛି ଗୋଟିଏ ମାଲିକ। ଯଦି ଯାହା ପାଖରେ ଆମେ କାମ କରୁଛୁ, ଯଦି ସେ ମାଲିକ ଯଦି ଆମକୁ ପଇସା ଦେଉନାହିଁ, ତାହେଲେ ଆମେ ତାଙ୍କ ପାଖରେ କାମ କରିବାଟା ଠିକ୍ ନୁହେଁ। ଦରକାର ପଡ଼ିଲେ ଆମ ପରିବାର ବି ଉପାସରେ ରହିପାରିବ। କାହିଁକିନା ଆମେ ଯେଉଁଠି ବି କାମ କରୁ, ଆମେ ପରିବାରକୁ ଆମେ ତାଙ୍କ ଉପରେ ଛାଡ଼ି ଦେଇଥାଉ ଯେ ଆମେ ଏତିକି ଖଟିଲେ, ଆମେ ମାସେ ଖଟିଲେ କି 2 ମାସ ଖଟିଲେ ତାପରେ ଆମେ ପଇସା ପାଇପାରିବୁ। ଏମିତି ଚୁତିଆ ମାଲିକ ଅଛନ୍ତି, ପଇସା ଦେଉନାହାନ୍ତି। ମୁଁ ବି ଏମିତି ମାଲିକ ପାଖରେ କାମ କରିଛି। ଆଜି ପର୍ଯ୍ୟନ୍ତ ମୁଁ କହିବାକୁ ଗଲେ ମୁଁ 2 ମାସ 2.5 ମାସ ହେଇଗଲାଣି। ଆମ ଗାଁ ମାଲିକ, ସିଏ ପୁଣି ଗୋଟେ ସରପଞ୍ଚ, ଫିର୍ ବି ସିଏ ମୋତେ ପଇସା ଦେଉନାହାନ୍ତି। ମୁଁ କ'ଣ କରିବି? ତାଙ୍କ ସହିତ ଲଢ଼େଇ କରିବି? ମୁଁ ଗୋଟେ ସାଧାରଣ ଗରିବ ଡ୍ରାଇଭର। ମୁଁ ଖଟିଲେ ମୂଲ ମଜୁରିଆ ଲାଗିଲେ ମୁଁ ଖାଇବି। ତେଣୁ କରିକି ସବୁ ମାଲିକମାନଙ୍କୁ ମୋର ଗୋଟେ ହାତ ଯୋଡ଼ି ଅନୁରୋଧ, ଏମିତି ଡ୍ରାଇଭରମାନଙ୍କୁ କରାନ୍ତୁନି। ଇଏ ଯେଉଁ ଡ୍ରାଇଭର ଜାଣିଛନ୍ତି, ରାତି ନାହିଁ ଦିନ ନାହିଁ ଖଟୁଛନ୍ତି, ତାଙ୍କ ପରିଶ୍ରମ ଝାଳ ସେ ଷ୍ଟେରିଂରେ ସିଟ୍ରେ ବାହାରୁଛି ଏବଂ ସେଇ ଷ୍ଟେରିଂ ଆଉ ସିଟ୍ରେ ଶୁଖି ହିଁ ଯାଉଛି। ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଆପଣଙ୍କ ଗାଡ଼ି ଚଲାଉଛି, ତ ଆପଣ ତା ପଇସାଟିକୁ ଦେଉନାହାନ୍ତି। ଯଦି ଆପଣମାନେ ଭଗବାନ ପାଖରେ ଯଦି ଭଲ ହେବା ପାଇଁ ଚାହାନ୍ତି, ତାହେଲେ ଭଲ ମଣିଷଟିଏ ହୁଅନ୍ତୁ ଆଉ ଭଲ ମାଲିକଟିଏ ହୁଅନ୍ତୁ। ଯେମିତିକି ଆପଣ ମଲା ପରେ ବି ନା ଯେମିତି ହଜାରେ ଲୋକ ମନେ ପକାନ୍ତି, ବୁଝିପାରିଲେ? ଏମିତି ଚୁତି ଆଜ୍ଞା ମାଲିକ ହୁଅନ୍ତୁନି। ଯଦି ଖଟିବାର ଗାଣ୍ଡିରେ ଦମ୍ ନାହିଁ ଯେ ମୁଁ ଷ୍ଟାଫ୍ ରଖିକି ମୁଁ ପଇସା ଦେବିନି, ମାଗଣା ଖଟେଇବି, ସେମିତି ଭୁଲି ଯାଆନ୍ତୁ। ଗାଣ୍ଡିରେ ଦମ୍ ନାହିଁ ଷ୍ଟାଫ୍ ରଖିକି ପେମେଣ୍ଟ ଦେଲା ଭଳି, ତ ସଂସ୍ଥା କରନ୍ତୁନି। ଏଭଳିଆ ସଂସ୍ଥାକୁ ବନ୍ଦ କରିଦିଅନ୍ତୁ। ଆଉ ଡ୍ରାଇଭର ଭାଇମାନଙ୍କୁ ବି ଏତିକି ଅନୁରୋଧ କରିବି, ଏମିତି ଚୁତିଆ ମାଲିକ ହାବୁଡ଼ରେ ଯଦି ବି କେଉଁଦିନ ପଡ଼ିଯାଆନ୍ତି, ପେଟ ଯୋଗୁଁ ଆମେ ତ କୌଣସି ଜାଗାରେ ବି କାମ କରିପାରିବୁ। ପେଟ ପାଇଁ ତ ଆମେ ବିଦେଶ, ଦେଶ ବିଦେଶ ଆମର କିଛି ନାହିଁ। ଆମ ପରିବାର ସୁଖ ଖୁସି ପାଇଁ ଆମେ ସବୁ କିଛି ଛାଡ଼ି ବାଣ୍ଟି ଫୋପାଡ଼ି ସବୁ ଚାଲି ଯାଉଛୁ ଆମେ ଦୂରକୁ 2 ପଇସା ରୋଜଗାର କରିବା ପାଇଁ। ଭଲ କି ପତାକ ମାନେ ଦେଖନ୍ତୁ, ତାଙ୍କ ବ୍ୟାକଗ୍ରାଉଣ୍ଡରେ ତାଙ୍କର ପରିଚୟ କ'ଣ ଅଛି, ସେଇଭଳି ମାଲିକ ପାଖରେ କାମ କରନ୍ତୁ, ନହେଲେ ଆପଣ ଫସିଯିବେ, ଆପଣ ପରିବାର ଭୋକିଲା ରହିବ। ମୁଁ ଯାଇକି ଦେବି ନା? ଆପଣଙ୍କ ସାହି ପଡ଼ିଶା ଦେବ ପଇସା ନା? କେହି ଦେବେନି, ଆପଣ ଝୁରୁଥିବେ। ସରକାର ଯେମିତି କହିଛି ନକଲିପତି ସାବଧାନ, ସେମିତି ଆପଣ ଏ ଚୁତିଆ ମାଲିକଠୁ ସାବଧାନ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।